ନମସ୍କାର ଆମ କାର୍ଯ୍ୟକ୍ରମ ଭାଗ୍ୟ ଭବିଷ୍ୟତ ଲାଇଫକୁ ସ୍ୱାଗତ କରୁଛି ମୁଁ କୁଷ୍ମିତା ଆଉ ସବୁଦିନ ଭଳି ଆଜି ମଧ୍ୟ କିଛି ଏକ ଖାସ ବିଷୟବସ୍ତୁକୁ ନେଇକି ଆମେ ଆଲୋଚନା କରିବା ଆଲୋଚନା ପାଇଁ ଆମ ସହିତ ଯେତେ ବି ଡକ୍ଟର ରାଜକିଶୋର ପାଣି ଅଛନ୍ତି ତାଙ୍କୁ ଆପଣ ପ୍ରଶ୍ନ ରଖିପାରନ୍ତି ତେବେ ଆଜିର ବିଷୟବସ୍ତୁ ସମ୍ପର୍କରେ ମୁଁ କହି ରଖୁଛି ଚଳିତ ସପ୍ତାହ ଆମେ ସମ୍ପତ୍ତି ସୁଖକୁ ନେଇକି ଆଲୋଚନା କରୁଛୁ ଆଉ ସମ୍ପତ୍ତି ସୁଖକୁ ନେଇକି ଗତକାଲି ଆମେ ଆଲୋଚନା କରିଥିଲୁ ଆମ ସ୍ୱପ୍ନର ଘର ଆଜି ଆମେ ଆଲୋଚନା କରିବା ସମ୍ପତ୍ତିରେ ନିବେଶ ସମସ୍ତେ ଚାହାନ୍ତି କି ସମ୍ପତ୍ତିରେ ନିବେଶ କରିବାକୁ କିନ୍ତୁ ତାହା ଠିକ୍ ହେବ କି ନାହିଁ ଆମ ନିବେଶ ପରେ ଆମେ କିଛି ଅସୁବିଧାରେ ପଡ଼ୁ କି ନାହିଁ ସେସବୁକୁ ନେଇକି ଆଲୋଚନା କରିବା ତେବେ ଆପଣମାନେ ସମ୍ପତ୍ତିରେ ନିବେଶକୁ ନେଇକି ଆପଣମାନେ ଆପଣ ନିଜ ପ୍ରଶ୍ନ ରଖିପାରିବେ ଆମ ଫୋନ୍ ନମ୍ବର ମଧ୍ୟ ଫ୍ଲାସ୍ ହେଉଛି ସ୍କ୍ରିନ୍ରେ ସେ ନମ୍ବରରେ ଆପଣ କଲ୍ କରିପାରନ୍ତି କିମ୍ବା ଜୁମ୍ ଆପ୍ଲିକେସନ୍ ମାଧ୍ୟମରେ ବି ଆପଣ ଭିଡ଼ିଓ କଲ୍ରେ ଆମ ସହିତ କନେକ୍ଟେଡ୍ ହୋଇପାରନ୍ତି ଆଉ କମେଣ୍ଟ ବକ୍ସରେ ମଧ୍ୟ ଆପଣ ନିଜ ପ୍ରଶ୍ନ ରଖିପାରିବେ ଆଉ ଯଦି ଯାହା ବି ପ୍ରଶ୍ନ ରଖୁଛନ୍ତି ପ୍ରଶ୍ନ ସହିତ ଆପଣଙ୍କର ଜନ୍ମ ତାରିଖ ସ୍ଥାନ ଆଉ ସମୟ ନିଶ୍ଚୟ କହିବେ ଓକେ ଆଲୋଚନା ଆରମ୍ଭ କରିବା ପୂର୍ବରୁ ଆମେ ଜଣେ କଲର୍ ଆମ ସହିତ ଯୋଡ଼ି ହୋଇଛନ୍ତି ବାଲେଶ୍ୱରର ରାଜେନ୍ଦ୍ର ବାବୁ ଆଜ୍ଞା ସ୍ୱାଗତ ଜଣେଇବି ଆପଣଙ୍କ ଆଲୋଚନାକୁ କ'ଣ ପ୍ରଶ୍ନ ରହିଛି ରଖିବେ ଆଉ ପ୍ରଶ୍ନ ସହିତ ଆପଣଙ୍କ ଜନ୍ମ ତାରିଖ ସ୍ଥାନ ଆଉ ସମୟ କ'ଣ କହିବେ ଆଜ୍ଞା ନମସ୍କାର ମୁଁ ରାଜେନ୍ଦ୍ର ପାଣି କହୁଥିଲି 28/11/1981 ମୋର ଜନ୍ମ ସମୟ ହେଉଛି 6:52 ସକାଳ ଶନିବାର ଜନ୍ମସ୍ଥାନ କସବା ବାଲେଶ୍ୱର କ'ଣ ପ୍ରଶ୍ନ ରହିଛି ଆଜ୍ଞା ପ୍ରଶ୍ନ ରହିଛି ମୁଁ ପ୍ରାଇଭେଟ ସଂସ୍ଥାରେ ରହିଛି ସେଟା ଠିକ ହବ କି ନାହିଁ ସେଇଟା ଟିକେ ଜାଣିବା ପାଇଁ ଚାହୁଁଥିଲି କେମିତି କ'ଣ ଫ୍ୟୁଚର ଟେନସନ ଟିକେ ରହୁଛି ଆଉ ଆଜ୍ଞା ଆଜ୍ଞା ସାର୍ ଆପଣଙ୍କ ହରସ୍କୋପ୍ ଦେଖିବେ ଆପଣଙ୍କର ଲଗ୍ନ ବିଛା ଲଗ୍ନ ବିଛା ରାଶି ଆପଣଙ୍କର ଲଗ୍ନାଧିପତି ଆପଣଙ୍କର ମଙ୍ଗଳ 10th ହାଉସ୍ରେ ପୋଜିସନ୍ ରଖୁଛି ବହୁତ ଭଲ ଯୋଗ ଲଗ୍ନରେ ସୂର୍ଯ୍ୟ ବୁଧ ଚନ୍ଦ୍ର ଯୋଗ ରହୁଛି ବହୁତ ଭଲ ଯୋଗ କିନ୍ତୁ ଆପଣଙ୍କର ବର୍ତ୍ତମାନ ଯାହା ସମୟ ଚାଲିଛି ଚନ୍ଦ୍ରଦଶାରେ ରାହୁ ଅନ୍ତର୍ଦଶାରେ ଚନ୍ଦ୍ର ପ୍ରତ୍ୟନ୍ତର ଚାଲିଛି ବର୍ତ୍ତମାନ ସମୟ ଟିକେ କନଫ୍ୟୁଜ୍ ରହିବ ଆପଣଙ୍କ ପାଇଁ ଆପଣଙ୍କ କର୍ମକ୍ଷେତ୍ରରେ ଅସ୍ଥିରତା ରହିବ ବର୍ତ୍ତମାନ ଆପଣ 2020 ସେପ୍ଟେମ୍ବର 1 ପରେ ପରେ ଆପଣଙ୍କର ଚନ୍ଦ୍ରଦଶାରେ ବୃହସ୍ପତି ଅନ୍ତର୍ଦଶା ଆସୁଛି 2nd/5th ହାଉସ୍ର ଲର୍ଡ ବୃହସ୍ପତି ବହୁତ ଭଲ ପୋଜିସନ୍ ଅଛି ନବାଂଶରେ ମଧ୍ୟ ବିଚାର ରାଶିରେ ଅବସ୍ଥାନ କରୁଛି ବହୁତ ଭଲ ଅଛି ଫ୍ୟୁଚର ବହୁତ ଭଲ ଆସିବ ଆପଣଙ୍କ ପାଇଁ ଆଜ୍ଞା ତେବେ ଆଜି ଯେମିତି ଆମେ ସମ୍ପତ୍ତି ସୁଖରେ ଆମେ ରହିଛେ ସମ୍ପତ୍ତିରେ ନିବେଶ ତେବେ ସମ୍ପତ୍ତିରେ ନିବେଶ କରିବାକୁ ସମସ୍ତେ ଚାହାନ୍ତି କିନ୍ତୁ ବେଳେବେଳେ ଅନେକ ଲୋକ ଭୟଭୀତ ମଧ୍ୟ ହୋଇଯାଆନ୍ତି ତେବେ ଏଥିପାଇଁ କିଛି ହାଉସ୍ ଦେଖିବାର ଆବଶ୍ୟକତା ରହିଛି କି ଆଜ୍ଞା ଯେତେବେଳେ ଇନଭେଷ୍ଟ କରୁଛି ଗୋଟେ ବ୍ୟକ୍ତି ସେତେବେଳେ ଲଗ୍ନକୁ ମୁଖ୍ୟତଃ ଦେଖିବା ଦରକାର ସେ ବ୍ୟକ୍ତି ଇନଭେଷ୍ଟ କରିବା ପାଇଁ ଠିକ୍ ଅଛି କି ନାହିଁ ତା'ର ଡିସିସନ୍ କେମିତି ରହୁଛି ଲଗ୍ନ ହେଉଛି ମୁଖ୍ୟ ଇଏ 4th ହାଉସ୍ ହେଉଛି ପ୍ରପର୍ଟି ହାଉସ୍ ଇନଭେଷ୍ଟମେଣ୍ଟ ହାଉସ୍ 12th ହାଉସ୍ ତ ସେକେଣ୍ଡ ଆପଣଙ୍କର ଲଗ୍ନ 4th ହାଉସ୍ 12th ହାଉସ୍ ମୁଖ୍ୟତଃ ଇନଭେଷ୍ଟମେଣ୍ଟ ପାଇଁ ଦେଖିବା କଥା ଏହା ସହିତ 2nd ହାଉସ୍ ଫିନାନ୍ସ ହାଉସ୍ 11th ହାଉସ୍ ଇନକମ୍ ହାଉସ୍ 9th ହାଉସ୍ ହେଉଛି ଭାଗ୍ୟ ସ୍ଥାନ ଲକ୍ର ସପୋର୍ଟ ନହେଲେ ଆପଣ ଇନଭେଷ୍ଟମେଣ୍ଟରେ ସକ୍ସେସ୍ ହୋଇପାରିବେ ନାହିଁ 5th ହାଉସ୍ ଆପଣଙ୍କର ଟେକ୍ନିକ୍ ହାଉସ୍ ତ ଏସବୁ ହାଉସ୍କୁ ଦେଖିବା ଦରକାର ଆପଣଙ୍କର ଏଇ ହାଉସ୍ର ଲର୍ଡ଼ଙ୍କର କମ୍ବିନେସନ୍ ବହୁତ ଭଲ ରହିଲେ ଆପଣ ଭଲ ଇନଭେଷ୍ଟର ହୋଇପାରିବେ ପ୍ରପର୍ଟିରେ ସ୍ପେସିଆଲି ଆପଣ ଇନଭେଷ୍ଟ କଲେ ଆପଣ ସକ୍ସେସ୍ ହୋଇପାରିବେ ଏଇ ଯାହା ବି ମୁଁ କହିଲି ଆପଣଙ୍କର D1 ଚାର୍ଟରେ ଲଗ୍ନ 4th ହାଉସ୍ 11th ହାଉସ୍ 2nd ହାଉସ୍ 5th ହାଉସ୍ 9th ହାଉସ୍ ଏସବୁ ସେମ୍ଲି ଆମେ ଦେଖିବା ଦରକାର ଆପଣଙ୍କର D9 ଚାର୍ଟରେ ଲଗ୍ନ 4th ହାଉସ୍ 9th ହାଉସ୍ 2nd ହାଉସ୍ 5th ହାଉସ୍ 11th ହାଉସ୍କୁ ଭଲ ଭାବରେ ଦେଖିବା ଦରକାର ଏ ଜିନିଷ ଦେଖିଲେ ଆମେ କନଫର୍ମ ହେବା କି ଆମେ ଭଲ ଇନଭେଷ୍ଟ କରିପାରିବା ପ୍ରପର୍ଟିରେ ଇନଭେଷ୍ଟ କଲେ ଆମର ଫ୍ୟୁଚର ଗ୍ରୋଥ ଅଛି ଆଜ୍ଞା ତେବେ ଏଥିପାଇଁ କେଉଁ ଗ୍ରହ ଗୁଡ଼ିକୁ ଦେଖିବା ଆବଶ୍ୟକ ରହିଛି ଇନଭେଷ୍ଟମେଣ୍ଟ ପାଇଁ ମୁଖ୍ୟତଃ ପ୍ଲାନେଟ୍ ଚନ୍ଦ୍ର ମୁନ୍ ଯେଉଁଟାକି ଆମର ମାନସିକ ସ୍ଥିରତା ଆମେ ମେଣ୍ଟାଲି କେତେ ଗ୍ରୋଥ ଅଛନ୍ତି ସେଥିରୁ ଆମେ ଦେଖିବା ଟେକ୍ନିକ୍ ଆମକୁ ମର୍କ୍ୟୁରି ଦେବ ବୁଧ ଦେବ ଜାତକରେ ଯଦି ବୁଧ ଷ୍ଟ୍ରଙ୍ଗ ଅଛି ତାହେଲେ ଆମର ଟେକ୍ନିକ୍ ବହୁତ ଭଲ ରହିବ ତ ଆମେ ଏହାଦ୍ୱାରା ଇନଭେଷ୍ଟ କରିପାରିବା ଗ୍ରୋଥ ପ୍ରପର୍ଟିରେ କରିପାରିବା ସକ୍ସେସ୍ ମଧ୍ୟ ହୋଇଥାନ୍ତି କିନ୍ତୁ ରିସ୍କ ଟେକିଂ ଆବିଲିଟି ପ୍ଲାନେଟ୍ ହେଉଛି ରାହୁ ରାହୁ ଯଦି ଆପଣ ଜାତକରେ ବହୁତ ଭଲ ଅଛି ତାହେଲେ ଆପଣ ଭଲ ଇନଭେଷ୍ଟର ହୋଇପାରିବେ ଏହା ସହିତ ମଧ୍ୟ ଯଦି ଜାତକରେ ବୃହସ୍ପତି ବହୁତ ଭଲ ଅଛି ବୃହସ୍ପତି ଧନକାର ଗ୍ରହ ଜାତକରେ ଯଦି ବହୁତ ଭଲ ଗ୍ରୋଥ ଅଛି ଯାହା ବି ଆପଣ ଇନଭେଷ୍ଟ କରୁଛନ୍ତି ତା ଫ୍ୟୁଚରରେ ଗ୍ରୋଥ ଆସିବ ଯଦି ବୃହସ୍ପତି ଆପଣଙ୍କ ଜାତକରେ ଭଲ ପୋଜିସନରେ ଅଛି ଆଜ୍ଞା ଆଜି କଲର୍ ଅଛନ୍ତି କଟକରୁ ସୁଲୋଚନା ସାହୁ ମ୍ୟାଡ଼ାମ୍ ସ୍ୱାଗତ ଜଣାଇବେ କାର୍ଯ୍ୟକ୍ରମକୁ କ'ଣ ରହିଛି ପ୍ରଶ୍ନ ରଖିବା ପ୍ରଶ୍ନ ସହିତ ଆପଣଙ୍କ ଜନ୍ମ ତାରିଖ ସ୍ଥାନ ଆଉ ସମୟ କ'ଣ କହିବେ ଆଜ୍ଞା କୁହନ୍ତୁ ପୁଅଙ୍କର ଜନ୍ମ ତାରିଖ ସ୍ଥାନ ଆଉ ସମୟ କୁହନ୍ତୁ ଜନ୍ମ କଟକ ବଡ ମେଡିକାଲରେ ଆଜ୍ଞା ସମୟ ସକାଳ 10:56 10:56 ଓକେ ତାରିଖ January 30 ମସିହା ମ୍ୟାଡ଼ାମ କୋଉ ମସିହା 2014 ମସିହା 2014 January 30 ଆଜ୍ଞା କ'ଣ ପ୍ରଶ୍ନ ରହିଛି ଆପଣଙ୍କର
ମ୍ୟାଡାମ 10:54 ସକାଳେ ତ ହ୍ୟାଲୋ ଆଜ୍ଞା 10:54 ସକାଳେ ତ 10:56 ସକାଳେ ତ ସକାଳ 10:56 କଟକ ବଡ ମେଡିକାଲରେ ଆଚ୍ଛା ପ୍ରଶ୍ନ କରନ୍ତୁ ପ୍ରଶ୍ନ ହଉଛି ସାତ ପ୍ଲସ ହେଲା ଟୋଟାଲ ପାଠ ସେ କେମିତିଆ ପଢୁନି କି ପଢିଆ ଲେଖିବି ଜାଣିପାରୁନି ଆଚ୍ଛା ଆଚ୍ଛା ଠିକ ଅଛି ମ୍ୟାଡାମ ହରୋସ୍କୋପ ଦେଖି ଗୋଟା କଥା ବି ସେ ଠିକ ସେ କହିପାରୁନି ଏଇଟା ଗୋଟେ ହେଇଛି ମାନେ କହିପାରୁନି ଯେ ଏଇଟା କେଇଟା ଗୋଟେ କଣ ଘଟଣା ଘଟିଛି ଆଜ୍ଞା ଆଜ୍ଞା ଠିକ୍ ଅଛି ଆଜ୍ଞା ହରୋସ୍କୋପ୍ ଦେଖିବା ପୁଅର ଜାତକ ଆଜ୍ଞା ବହୁତ ଭଲ ଅଛି ଆପଣଙ୍କର ପୁଅର ଲଗ୍ନ ମୀନ ଲଗ୍ନ ରାଶି ମକର ରାଶି ମକର ରାଶି ମୀନ ଲଗ୍ନ ଅମାବାସ୍ୟାର ପିଲା ଜନ୍ମ ହୋଇଛି ସୂର୍ଯ୍ୟ ଚନ୍ଦ୍ରର କଞ୍ଜକ୍ସନ୍ ରହୁଛି ଫୋର୍ଥ ଫିଫ୍ଥ ହାଉସ୍ର ଲର୍ଡ଼ ଚନ୍ଦ୍ର ଇଲେଭେନ୍ଥ ହାଉସ୍ରେ ସୂର୍ଯ୍ୟ ସହିତ କଞ୍ଜେକ୍ଟ କରି ରହୁଛି ଯେଉଁଥିପାଇଁ କି ତା'ର ସ୍ମୃତି ଶକ୍ତି ତା'ର କହିବା ଶକ୍ତି ଟିକେ କମିଯାଉଛି ଆପଣଙ୍କର ବର୍ତ୍ତମାନ ଯାହା ସମୟ ଚାଲିଛି ଚନ୍ଦ୍ରଦଶାରେ ଶନି ଅନ୍ତର୍ଦଶା ଚାଲୁଛି ଶନି ଆପଣଙ୍କ ଜାତକ ପାଇଁ ଭଲ ନାହିଁ ବର୍ତ୍ତମାନ ସମୟରେ ଆପଣଙ୍କର 2021 ଅଗଷ୍ଟ ପରେ ପରେ ଦେଖିବେ ସମୟ ଭଲ ଆସିବ ଯେତେବେଳେ ବୁଧର ସମୟ ଚାଲିବ ବୁଧ ଜାତକରେ ବହୁତ ଭଲ କଣ୍ଡିସନ୍ ଅଛି ନବାଂଶରେ ବୁଧ ବିଛା ରାଶିର ଅଛି ମଙ୍ଗଳ ରାଶିର ଅଛି ବହୁତ ଭଲ ରହିବ ତା'ର ଆଗକୁ ଆପଣ ଦେଖନ୍ତୁ 2021 ପଚିଶ ଅଗଷ୍ଟ 2021 ପରେ ପରେ ଦେଖନ୍ତୁ ତା'ର ବହୁତ ଭଲ ରହିବ ପଢ଼ିବ ମଧ୍ୟ ଭଲ ଫ୍ୟୁଚର୍ ମଧ୍ୟ ଭଲ ଅଛି ଆଜ୍ଞା ତେବେ ଯେଉଁ ଦେଖିବା ସମ୍ପତ୍ତି ସୁଖକୁ ନେଇକି ଆମେ ଯେତେବେଳେ ଆଲୋଚନା କରୁଛୁ ସମ୍ପତ୍ତିରେ ନିବେଶ କରିବାକୁ ଅନେକ ଲୋକ ଭୟଭୀତ ହୋଇଯାଆନ୍ତି ଆଉ ଅନେକ ଲୋକ ନିବେଶ ପରେ କିଛି ଅସୁବିଧାର ସମ୍ମୁଖୀନ ହୁଅନ୍ତି ତା'ର କାରଣ କ'ଣ ଆଜ୍ଞା ଯେତେବେଳେ ସମ୍ପତ୍ତିରେ ଆମେ ଇନଭେଷ୍ଟ କରୁଛନ୍ତି ମୁଖ୍ୟତଃ ଦେଖିବା ଦରକାର ଚନ୍ଦ୍ର କେତେ ଗ୍ରୋଥ ଅଛି ଯଦି ଆମେ ଅମାବାସ୍ୟା ପାଖାପାଖି ଜନ୍ମ ହେଉଛନ୍ତି ଯଦି ଆମର ଜଳତତ୍ତ୍ୱ ରାଶି ରହୁଛି ବିଶେଷ କରି ଅସ୍ଥିରତା ରାଶି ରହୁଛି ମେଷ କର୍କଟ ତୁଳା ମକର ଏ ରାଶିର ବ୍ୟକ୍ତିବିଶେଷମାନେ ଯେତେବେଳେ ଇନଭେଷ୍ଟ କରିଥାନ୍ତି ସେତେବେଳେ ତାଙ୍କର ଚନ୍ଦ୍ର ଦୁର୍ବଳତା ଥାଏ ସେଥିପାଇଁ ସେ ଯାହା ବି ଡିସିସନ୍ ନେଇଥାନ୍ତି ତାଙ୍କର ନେଗେଟିଭ୍ ଜିନିଷ ହୋଇଥାଏ ଇନଭେଷ୍ଟ କରିକି ବହୁତ ମାତ୍ରାରେ ତାଙ୍କର ଖରାପ ହୋଇଥାଏ ଯେଉଁଟାକି ତାଙ୍କୁ ଫ୍ୟୁଚର୍ ପାଇଁ ଅସୁବିଧା ହୋଇଥାଏ ଆଜ୍ଞା ତ ଆଜି ଆମେ କଲର୍ ଅଛନ୍ତି ଢେଙ୍କାନାଳରୁ ଅଶ୍ୱିନୀ କୁମାର ସାହୁ ଆଜ୍ଞା ସ୍ୱାଗତ ଜଣେଇବି କାର୍ଯ୍ୟକ୍ରମକୁ କମ୍ ପ୍ରଶ୍ନ ରହିଛି ରଖିବେ ଆଉ ଜନ୍ମ ତାରିଖ ସ୍ଥାନ ଆଉ ସମୟ କ'ଣ ଥିଲା କହିବେ ଆଜ୍ଞା ଜନ୍ମ ତାରିଖଟା ଆଉ ଥରେ କହିବେ 22/9/1981 ଓକେ 22 ସେପ୍ଟେମ୍ବର 1981 ଆଜ୍ଞା ମୋର ଇଏ ହେଲା ଯେ ଏବେ କେମିତି କ'ଣ ଚାଲୁଛି ମୋର କାହିଁକି ନା ବହୁତ ଖର୍ଚ୍ଚବାର୍ଚ୍ଚ ହେଉଛି ସେମିତି କିଛି ଇଏ ରହୁନି ବହୁତ ଟେନସନରେ ରହୁଛି କେମିତି କ'ଣ ଲାଇଫଟା ଚାଲିବ ଆଜ୍ଞା ଆର୍ଥିକ ସ୍ଥିତି ବିଷୟରେ ଜାଣିବାକୁ ଚାହୁଁଛନ୍ତି ହଁ ହଁ ଆଜ୍ଞା ଠିକ ଅଛି ଆଜ୍ଞା ଆପଣ ଦେଖିବେ ହରୋସ୍କୋପ୍ ଆପଣଙ୍କର ଲଗ୍ନ ସିଂହ ଲଗ୍ନ ଆପଣଙ୍କର ରାଶି ମିଥୁନ ରାଶି ଆପଣଙ୍କର ଲଗ୍ନାଧିପତି ସେକେଣ୍ଡ ହାଉସ୍ରେ ସୂର୍ଯ୍ୟ ଶନି ବୃହସ୍ପତିର କଞ୍ଜକ୍ସନ୍ ରହୁଛି ଲଗ୍ନାଧିପତି ମାନେ ନିଜେ ଆପଣ ସେକେଣ୍ଡ ହାଉସ୍ରେ ଯେତେବେଳେ ସୂର୍ଯ୍ୟ ଶନିର ଯୋଗ ରହୁଛି ଇଏ ଗୋଟେ ଆପଣଙ୍କୁ ଅଧିକା ଅନ୍ନେସେସରି ଇନଭେଷ୍ଟ କରିଦେବେ ଅଧିକା ଖର୍ଚ୍ଚ ହୋଇଯିବ ସେଭିଂସ୍ ପାଇଁ ବହୁତ ଅସୁବିଧା ହୋଇଥାଏ ବର୍ତ୍ତମାନ ଯାହା ସମୟ ଚାଲିଛି ବୁଧରେ ଶୁକ୍ରରେ ଚନ୍ଦ୍ର ଚାଲିଛି ବହୁତ ଖରାପ ସମୟ ନୁହଁ କିଛି ସମୟ ପାଇଁ ବର୍ତ୍ତମାନ ଆପଣଙ୍କର ଅଛି 2021 ଏପ୍ରିଲ୍ ପର୍ଯ୍ୟନ୍ତ ଆପଣଙ୍କର ଟିକେ ନେଗେଟିଭ୍ ସମୟ ଅଛି 23 ଏପ୍ରିଲ୍ 2021 ପରେ ପରେ ଆପଣ ଫିନାନ୍ସିଆଲି ଗ୍ରୋଥ୍ ରହିବେ କିନ୍ତୁ ଦେଖି ଚାହିଁ ଆପଣ ଡିସିସନ୍ ନିଅନ୍ତୁ କାହିଁକି ନା ଆପଣଙ୍କ ହରୋସ୍କୋପ୍ରେ ରାଶିଆଧିପତି ଆପଣଙ୍କର ବୁଧ ଯିଏକି ସୂର୍ଯ୍ୟ ସହିତ ଅସ୍ତ ଅଛି ସେଥିପାଇଁ ଟିକେ ଆପଣ ଦେଖନ୍ତୁ ଦେଖି ଚାହିଁ ଡିସିସନ୍ ନିଅନ୍ତୁ ବହୁତ ଭଲ ରହିବ ଫ୍ୟୁଚର୍ ଆପଣଙ୍କ ପାଇଁ ଆପଣ ଗୋଟେ ଜିନିଷ କରନ୍ତୁ ଆପଣ ଫିନାନ୍ସ ହାଉସ୍କୁ ଷ୍ଟ୍ରଙ୍ଗ୍ କରନ୍ତୁ ସେକେଣ୍ଡ ହାଉସ୍ର ଫିନାନ୍ସ ହାଉସ୍ର ଲର୍ଡ଼ ଆପଣଙ୍କର ବୁଧ ଆପଣଙ୍କୁ ବୁଧ ପାଇଁ ଗୋଟେ ପାନ୍ନା ପିନ୍ଧନ୍ତୁ ରାଇଟ୍ ହ୍ୟାଣ୍ଡ୍ର ଲିଟିଲ୍ ଫିଙ୍ଗର୍ରେ ଆପଣଙ୍କୁ 5.5 କ୍ୟାରେଟ୍ର ପିନ୍ଧନ୍ତୁ ବୁଧବାର ଦିନ ପିନ୍ଧନ୍ତୁ ବହୁତ ଭଲ ରହିବ ଆଉ ଆପଣଙ୍କର ଗଣେଶଙ୍କ ବୀଜ ମନ୍ତ୍ର ଜପ କରନ୍ତୁ ବକ୍ରତୁଣ୍ଡାୟ ହୁଂ ଫଟ୍ ନମଃ ଏ ବୀଜ ମନ୍ତ୍ର 27 ଥର ଆପଣ ଜପ କରନ୍ତୁ ଫ୍ୟୁଚର୍ ଭଲ ରହିବ ଆପଣଙ୍କ ପାଇଁ ଆଜ୍ଞା ଆଉ ଜଣେ କଲର୍ ଅଛନ୍ତି ରାଉରକେଲାରୁ ଗୀତାଞ୍ଜଳି ମ୍ୟାଡାମ ସ୍ୱାଗତ ଜଣାଇବେ କାର୍ଯ୍ୟକ୍ରମକୁ କମ୍ ପ୍ରଶ୍ନ ରହିଛି ରଖିବେ ଆଉ ଜନ୍ମ ତାରିଖ ସ୍ଥାନ ଆଉ ସମୟ କ'ଣ ଥିଲା କହିବେ ଆଜ୍ଞା ନମସ୍କାର ଆଜ୍ଞା 20/4/1989 5:55 AM ମର୍ଣ୍ଣିଂ ଥର୍ସଡେ ଆଜ୍ଞା ପ୍ରଶ୍ନ କୁହନ୍ତୁ ମ୍ୟାଡାମ ଆଜ୍ଞା ବାହାଘର ବିଷୟରେ ଆଉ ଜାତକରେ ମଙ୍ଗଳ ଦୋଷ ରହୁଛି କି କ'ଣ ଆଉ କେବେ ହବ ସେଇଟା ବିଷୟରେ
ଠିକ ଅଛି ଆଜ୍ଞା। ହରସ୍କୋପ ଦେଖିବା ଆପଣଙ୍କର ଲଗ୍ନ ମେଷ ଲଗ୍ନ ଲଗ୍ନାଧିପତି ଆପଣଙ୍କ ଜାତକରେ ଥାର୍ଡ ହାଉସରେ ବହୁତ ଭଲ ପୋଜିସନ ଅଛି, ବହୁତ ଭଲ ଏନର୍ଜେଟିକ୍ ଆପଣ ରହିବେ। କିନ୍ତୁ ଆପଣଙ୍କ ରାଶି କନ୍ୟା ରାଶି ଲଗ୍ନ ଆପଣଙ୍କ ରାଶି ଅଧିପତି ବୁଧ ସୂର୍ଯ୍ୟ ବୁଧ ଶୁକ୍ରର କଞ୍ଜକ୍ସନ୍ ରହୁଛି, ବହୁତ ଭଲ ଯୋଗ ଲଗ୍ନରେ ବୁଧ ଆଦିତ୍ୟ ଯୋଗର ଇଏ ରହୁଛି। ଆପଣଙ୍କର ମ୍ୟାରେଜ୍ ପାଇଁ ପଚାରୁଛନ୍ତି, ସେଭେନ୍ଥ ହାଉସ୍ ଦେଖିବା, ସେଭେନ୍ଥ ହାଉସ୍ର ଲର୍ଡ ଶୁକ୍ର ଲଗ୍ନରେ ପୋଜିସନ୍ ରଖୁଛି, ବହୁତ ଭଲ, ସେଭେନ୍ଥ ହାଉସ୍କୁ ପୂର୍ଣ୍ଣ ଦୃଷ୍ଟି ଦେଉଛି। କିନ୍ତୁ ମ୍ୟାରେଜ୍ର ସମୟ ବର୍ତ୍ତମାନ 2021 ଅକ୍ଟୋବର ପରେ ଆସିବ, 29 ଅକ୍ଟୋବର 2021 ପରେ ଆସିବ। ମ୍ୟାରେଜ୍ ଲାଇଫ୍ ବହୁତ ଭଲ ରହିବ ଆପଣଙ୍କ ଜାତକରେ, ଝିଅର ଜାତକରେ ମଙ୍ଗଳ ଦୋଷର କୌଣସି ଯୋଗ ନାହିଁ, ତା ଜାତକ ବହୁତ ଭଲ ରହିବ, ପିଲାର ଫ୍ୟୁଚର୍ ଭଲ ଅଛି, ମ୍ୟାରେଜ୍ ଲାଇଫ୍ ଭଲ ରହିବ। ଆଜ୍ଞା, ଜଣେ କଲର୍ ଅଛନ୍ତି ହାଇଦ୍ରାବାଦରୁ ତପସ୍ୱିନୀ ପ୍ରଧାନ। ଆଜ୍ଞା, ସ୍ୱାଗତ ଜଣାଇବି କାର୍ଯ୍ୟକ୍ରମକୁ। କମ୍ ପ୍ରଶ୍ନ ରହିଛି ରଖିବା, ପ୍ରଶ୍ନ ସହିତ ଆପଣଙ୍କ ଜନ୍ମ ତାରିଖ, ସ୍ଥାନ ଓ ସମୟ କ'ଣ ଥିଲା କହିବେ? ଜନ୍ମ ତାରିଖ 2 July 1992। ଆଜ୍ଞା, ସ୍ଥାନ କଟକ, ଟାଇମ୍ ହେଉଛି ରାତି 11:30। ଆଜ୍ଞା, କମ୍ ପ୍ରଶ୍ନ ରହିଛି ଆପଣଙ୍କର? ଆକ୍ଚୁଆଲି ଫ୍ୟୁଚର ବିଷୟରେ ଟିକେ ଜାଣିବାକୁ ଚାହୁଁଛି। ଏବେ ଟିକେ ସବୁ ପ୍ରୋବ୍ଲେମ୍ ଚାଲିଛି, କିଛି ଗୋଟେ ହେଇପାରୁନି, ମାନେ ଜମି ଏରିଆ ଟିକେ କିଣାକିଣି କରିବାର ଅଛି, କିନ୍ତୁ କିଣି ହଉନି କିଛି। ଓକେ, ପ୍ରପର୍ଟିକୁ ନେଇକି ଆପଣ ଜାଣିବାକୁ ଚାହୁଁଛନ୍ତି? ହଁ। ଆଜ୍ଞା, ଠିକ୍ ଅଛି ମ୍ୟାଡ଼ାମ୍। ହରସ୍କୋପ ଦେଖିବା ଆପଣଙ୍କର ଲଗ୍ନ, ମୀନ ଲଗ୍ନ, ଲଗ୍ନାଧିପତି ବୃହସ୍ପତି 6th ହାଉସ୍ରେ ପୋଜିସନ୍ ରଖୁଛି, ଆପଣଙ୍କ ରାଶି କର୍କଟ ରାଶି, ଆପଣଙ୍କ ରାଶି ଅଧିପତି ଚନ୍ଦ୍ର ବୁଧ ସହିତ କଞ୍ଜେକ୍ଟ କରି ରହୁଛି 5th ହାଉସ୍ରେ। ପ୍ରପର୍ଟି ପାଇଁ ପଚାରୁଛନ୍ତି 4th ହାଉସ୍ ଦେଖିବା, 4th ହାଉସ୍ର ଲର୍ଡ଼ ବୁଧ 5th ହାଉସ୍ରେ ବହୁତ ଭଲ ପୋଜିସନ୍ରେ ରହୁଛି। 4th ହାଉସ୍ରେ ସୂର୍ଯ୍ୟ କେତୁ ଶୁକ୍ରର ଯୋଗ ରହୁଛି, ବର୍ତ୍ତମାନ ଯାହା ସମୟ ଚାଲିଛି ଶୁକ୍ର ଦଶାରେ ମଙ୍ଗଳ ଅନ୍ତର୍ଦଶା ଚାଲିଛି, ମଙ୍ଗଳ ନବାଂଶରେ ଟିକେ ନେଗେଟିଭ୍ କମ୍ବିନେସନ୍ରେ ରହୁଛି। ବର୍ତ୍ତମାନ ଯାହା ବି ଆପଣ ପ୍ରପର୍ଟି କିଣିବେ ଆପଣଙ୍କ ପାଇଁ ବୃହସ୍ପତି ଶୁକ୍ରରେ ବୃହସ୍ପତି 2024 ଏପ୍ରିଲ ପରେ ପରେ ଆସିବ, 10 April 2024 ପରେ ପରେ ଆପଣ ପ୍ରପର୍ଟି ନେଇପାରିବେ, ସେହି ସମୟ ବହୁତ ଗ୍ରୋଥ ରହିବ। ବର୍ତ୍ତମାନ ସମୟ ଏତେ ଭଲ ନାହିଁ, ଆପଣ ପ୍ରପର୍ଟି ବହୁତ ଭଲ ରହିବ, ଫ୍ୟୁଚର ମଧ୍ୟ ଭଲ ଅଛି। ଆଜ୍ଞା, ଆଉ ଜଣେ ଆମ ଦର୍ଶକ ଭିଡ଼ିଓ କଲ୍ ମାଧ୍ୟମରେ ଆମ ସହିତ ଯୋଡ଼ି ହୋଇଛନ୍ତି, ଅଭିଳାଷ ବାବୁ। ଆଜ୍ଞା, ସ୍ୱାଗତ ଜଣାଇବି କାର୍ଯ୍ୟକ୍ରମକୁ। କ'ଣ ରହିଛି ପ୍ରଶ୍ନ ରଖିବା, ପ୍ରଶ୍ନ ସହିତ ଆପଣଙ୍କ ଜନ୍ମ ତାରିଖ, ସ୍ଥାନ ଓ ସମୟ କ'ଣ କହିବେ? ହ୍ୟାଲୋ, ଓକେ, ଫୋନ୍ଟି କଟିଯାଇଛି। କିନ୍ତୁ ଆମେ ଯେମିତି ସମ୍ପତ୍ତିରେ ନିବେଶ ଇନଭେଷ୍ଟମେଣ୍ଟକୁ ନେଇକି ଆମେ ଆଲୋଚନା କରୁଛୁ, ଇନଭେଷ୍ଟମେଣ୍ଟ ଲୋକମାନେ ନେଉଛନ୍ତି ଯଦି କେବେ ବି ରିସ୍କ ନେବାକୁ ଚାହିଁବେନି, ତ ସବୁ ରାଶିଙ୍କ ପାଇଁ ସମ୍ପତ୍ତିରେ ଇନଭେଷ୍ଟ କରିବା ଠିକ୍ ହେଇଥାଏ କି? ଆଜ୍ଞା ଆଜ୍ଞା, ବିଶେଷ କରି ରାଶି କ୍ଷେତ୍ର ଯଦି ଆମେ ଦେଖିବା, ଯଦି ବ୍ୟକ୍ତି ବିଶେଷଙ୍କର ରାଶି ଆପଣଙ୍କର ପୃଥିବୀତତ୍ଵ ରାଶି ରହୁଛି, ବିଶେଷ କରି ବୃଷକନ୍ୟା ମକର, ତାପରେ ଆପଣଙ୍କର ବାୟୁତତ୍ଵ ରାଶି, ଆପଣଙ୍କର ମିଥୁନ ତୁଳା କୁମ୍ଭ ରାଶିର ବ୍ୟକ୍ତି ବିଶେଷ, ବିଛା ରାଶି ମଧ୍ୟ ଯଦି ଆପଣ ଇନଭେଷ୍ଟ କରୁଛନ୍ତି ବହୁତ ଭଲ ରହିବ ଫ୍ୟୁଚର। କିନ୍ତୁ ବିଶେଷ କରି ଆପଣଙ୍କର କର୍କଟ ରାଶି, ଆପଣଙ୍କର ମୀନ ରାଶି, ସିଂହ ରାଶି, ମେଷ ରାଶିର ବ୍ୟକ୍ତି ବିଶେଷମାନେ ଇନଭେଷ୍ଟମେଣ୍ଟ ଆପଣଙ୍କର ପ୍ରପର୍ଟିରେ ବିଶେଷ କରି କରିବା କଥା ନୁହଁ, କାହିଁକି ନା ଆପଣଙ୍କର ରିସ୍କ ଥାଏ, ଅସ୍ଥିରତା ଯୋଗୁଁ ଆପଣ ପ୍ରପର୍ଟିରେ ଆପଣ ଇନଭେଷ୍ଟ କରିଥାନ୍ତି, ଯେଉଁଟାକି ଆପଣ ଫ୍ୟୁଚରରେ ଯାଇକି ଲସ୍ ହେଇଥାଏ, ତେଣୁକରି ଆପଣ ଦେଖି ଚାହିଁକି ଇନଭେଷ୍ଟ କଲେ ବହୁତ ଭଲ ରହିବ। ଆଜ୍ଞା, ତେବେ ଆଉ ଗୋଟେ କଥା, କମର୍ସିଆଲ ପ୍ରପର୍ଟି ଆଉ ପ୍ରାଇଭେଟ ପ୍ରପର୍ଟି କଥା ଯେତେବେଳେ ଆସେ, କେଉଁଥିରେ ଇନଭେଷ୍ଟ କଲେ ଆମ ଫ୍ୟୁଚର ପାଇଁ ବେଟର ହେବ, କେଉଁଥିରେ ଇନଭେଷ୍ଟ କଲେ ଆମେ ଭଲ ଲାଭ ପାଇବା, ସେଇଟା କେମିତି ଜାଣିବା? ଆଜ୍ଞା ଆଜ୍ଞା, ଯଦି ଆମେ ଦେଖୁଛନ୍ତି ପ୍ରପର୍ଟି କ'ଣ ନେବା, ପ୍ରାଇଭେଟ ପ୍ରପର୍ଟି ନେବା କି କମର୍ସିଆଲ ପ୍ରପର୍ଟି ନେବା, ପ୍ରପର୍ଟିର କାରାଗ୍ରହ ଶୁକ୍ର ମଙ୍ଗଳ, ଯଦି ଜାତକରେ ମଙ୍ଗଳର ପୋଜିସନ୍ ବହୁତ ଭଲ ଅଛି ତାହେଲେ ଆପଣ ପ୍ଲଟ୍ ନେଇପାରିବେ, ତାହା ବି ଆପଣ ଯଦି ବୁଧର କଣ୍ଡିସନ୍ ବହୁତ ଭଲ ଅଛି ତ ସିଏ ଆପଣଙ୍କର କମର୍ସିଆଲ ପ୍ରପର୍ଟି ତାକୁ ନେଇପାରିବେ, କମର୍ସିଆଲ ଇଏରେ ଆପଣ କରିପାରିବେ। ଯଦି ବୁଧ ଶୁକ୍ର ମଙ୍ଗଳର କଣ୍ଡିସନ୍ ବହୁତ ଭଲ ଅଛି ତାହେଲେ ଆପଣ କମର୍ସିଆଲ ପ୍ରପର୍ଟି ନେଇକି ବହୁତ ଭଲ ହେବ, ଯଦି ଆପଣଙ୍କ ଜାତକରେ ମଙ୍ଗଳର ପୋଜିସନ୍ ଭଲ ନାହିଁ ତାହେଲେ ଆପଣ ପ୍ରାଇଭେଟ ଦେଖନ୍ତୁ, ପ୍ରାଇଭେଟରେ କିଛି ଘର ନେଇପାରିବେ, ନିଜ ନାଁରେ କରିପାରିବେ, ସେଠି ଆପଣ ମଧ୍ୟ ଆପଣଙ୍କ ପାଇଁ ରହିବା ପାଇଁ ଆପଣ ନିଅନ୍ତୁ, ବହୁତ ଭଲ ରହିବ। କିନ୍ତୁ ଯଦି ବୁଧ ଆପଣ ଜାତକରେ ବହୁତ ଭଲ ଅଛି, ବହୁତ ଷ୍ଟ୍ରଙ୍ଗ ଅଛି, ତାହେଲେ ଆପଣ କମର୍ସିଆଲ ପ୍ରପର୍ଟି ପାଇଁ ଯାଆନ୍ତୁ, ନିଅନ୍ତୁ, ବହୁତ ଭଲ ରହିବ ଫ୍ୟୁଚର ଆପଣଙ୍କ ପାଇଁ। ଆଜ୍ଞା, ତେବେ ପ୍ରପର୍ଟିରେ ଯେତେବେଳେ ଆମେ ଇନଭେଷ୍ଟ କରୁଛୁ, ରିସ୍କ ନେବାର କ୍ୟାପାସିଟି କେଉଁ ରାଶି ଗୁଡ଼ିକର? ଆଜ୍ଞା ଆଜ୍ଞା, ଯଦି ଆମେ ପ୍ରପର୍ଟି ନେଉ, ପ୍ରପର୍ଟି ପାଇଁ ଯାଉଛନ୍ତି, ପ୍ରପର୍ଟିର କାରାଗ୍ରହ ହେଉଛି ଚନ୍ଦ୍ର, ଚନ୍ଦ୍ର ଯେତେବେଳେ ନେଗେଟିଭ୍ ଇନଫ୍ଲୁଏନ୍ସ ରହୁଛି, ଯେମିତିକି ଚନ୍ଦ୍ର ରାହୁ ସହିତ ଯୁକ୍ତ ହୋଇକି ରହୁଛି, ଚନ୍ଦ୍ର କେତୁ ସହିତ ଯୁକ୍ତ ହୋଇକି ରହୁଛି, ଚନ୍ଦ୍ର ଶନି ସହିତ ଯୁକ୍ତ ହୋଇକି ରହୁଛି, ଚନ୍ଦ୍ର ଅଧିକା ମେଲିଫିକ୍ ଇନଫ୍ଲୁଏନ୍ସରେ ରହିଲେ ଜଣେ ପ୍ରପର୍ଟି ଇନଭେଷ୍ଟମେଣ୍ଟ ପାଇଁ ତା'ର ଭଲ ରହିନଥାଏ, ବିଶେଷ କରି ମାନେ ମୁଭେବୁଲ ଯେଉଁଟାକି
ଚର ରାଶି କୁହାଯାଏ, ମେଷ ରାଶି, କର୍କଟ ରାଶି, ତୁଳା ରାଶି, ମକର ରାଶି, ଏଇ ରାଶିମାନେ ଟିକେ ବିଶେଷ କରି ଦେଖନ୍ତୁ ଆପଣ ଇନଭେଷ୍ଟମେଣ୍ଟ କରିବା ପାଇଁ ଏତେ ଆପଣ ଯଦି ଏମାଉଣ୍ଟ ଇଏ କରୁଛନ୍ତି ତାହେଲେ ଆପଣଙ୍କ ପାଇଁ ଲସ୍ ହେଇପାରେ, ତେଣୁକରି ଦେଖି ଚାହିଁ ଆପଣ ଡିସିସନ୍ ନିଅନ୍ତୁ। ଜାତକରେ ଦେଖନ୍ତୁ ଆପଣଙ୍କ ହରସ୍କୋପରେ ବୃହସ୍ପତି କେତେ ଭଲ ପୋଜିସନ୍ରେ ଅଛି, ଶୁକ୍ରର ପୋଜିସନ୍ ଦେଖନ୍ତୁ, ଚନ୍ଦ୍ର ଯଦି ଅଧିକା ମେଲିଫିକ୍ ଇନଫ୍ଲୁଏନ୍ସର ଅଛି ତାହେଲେ ଆପଣ ପ୍ରପର୍ଟିରେ ଇନଭେଷ୍ଟ କରନ୍ତୁ ନାହିଁ। ତେବେ କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ସ୍ୱାଇଁ ଆମ ସହ ଯୋଡ଼ି ହୋଇଛନ୍ତି। ତେବେ ଆପଣ ସ୍ୱାଗତ ଜଣାଇବେ କାର୍ଯ୍ୟକ୍ରମକୁ, କମ୍ ପ୍ରଶ୍ନ ରହିଛି ରଖିବେ, ଆଉ ଜନ୍ମ ତାରିଖ, ସ୍ଥାନ, ସମୟ କଣ କହିବେ? ଆଜ୍ଞା ମ୍ୟାଡମ ନମସ୍କାର। ଆଜ୍ଞା କୁହନ୍ତୁ। କେନ୍ଦ୍ରାପଡ଼ାରୁ କହୁଥିଲି ବିଶ୍ୱଜିତ ସ୍ୱାଇଁ। ଆଜ୍ଞା କୁହନ୍ତୁ। ମୋର ଜାଣିବାର ଅଛି ଜବ ବିଷୟରେ ଆଉ ମ୍ୟାରେଜ ବିଷୟରେ ଜାଣିବାର ଅଛି। ଆଜ୍ଞା ଆପଣ ଜନ୍ମ ତାରିଖ, ସ୍ଥାନ ଆଉ ସମୟ କଣ ଥିଲା କହିବେ? ମୋର 2 ଜୁଲାଇ 1992। ଓକେ, ସମୟ? ଆଜ୍ଞା ସମୟ ରାତି 11ଟା। ରାତି 11ଟା, ଓକେ। ସ୍ଥାନ? ସ୍ଥାନ କେନ୍ଦ୍ରାପଡ଼ା। ଓକେ ଠିକ ଅଛି ସାର୍। ହରସ୍କୋପ ଦେଖିବେ ଆପଣଙ୍କର ଲଗ୍ନ କୁମ୍ଭ ଲଗ୍ନ, ଆପଣଙ୍କ ରାଶି କର୍କଟ ରାଶି, କୁମ୍ଭ ଲଗ୍ନ କର୍କଟ ରାଶି ଆପଣଙ୍କର ଆଶ୍ଳେଷା ନକ୍ଷତ୍ର। ତ ଜାତକରେ ଆପଣଙ୍କର ଲଗ୍ନାଧିପତି ଶନି ଦ୍ୱାଦଶ ସ୍ଥାନରେ ଅଛି, ବହୁତ ଭଲ ଯୋଗ, କିନ୍ତୁ ଆପଣ ବହୁତ ଅଧିକା ସୋସିଆଲ ୱାର୍କ ପାଇଁ ବହୁତ ଭଲ ଆପଣ ଇଣ୍ଟରେଷ୍ଟ ରହୁଛି। ସେଭେନ୍ଥ ହାଉସ୍ରେ ବୃହସ୍ପତିର ପୋଜିସନ୍ ରହୁଛି, ଆପଣ ବହୁତ ଭଲ କ୍ୟାରେକ୍ଟରର, ବହୁତ ଭଲ ଇଣ୍ଡିଭିଜୁଆଲ ମଧ୍ୟ ଆପଣ। ହରସ୍କୋପରେ ଦେଖିବା ବର୍ତ୍ତମାନ ଆପଣ ମ୍ୟାରେଜ୍ ପାଇଁ ପଚାରୁଛନ୍ତି, ସେଭେନ୍ଥ ହାଉସ୍କୁ ଦେଖିବା, ସେଭେନ୍ଥ ହାଉସ୍ର ଲର୍ଡ଼ ସୂର୍ଯ୍ୟ ଫିଫ୍ଥ ହାଉସ୍ର ଅଛି, କେତୁ ଶୁକ୍ର ସହିତ ଯୁକ୍ତ ହୋଇକି ଅଛି, ବର୍ତ୍ତମାନ ଯାହା ସମୟ ଚାଲିଛି ଶୁକ୍ର ଦଶାରେ ମଙ୍ଗଳ ଅନ୍ତର୍ଦଶା ଚାଲିଛି, ତ ବର୍ତ୍ତମାନ ସମୟରେ ମ୍ୟାରେଜ୍ ପାଇଁ ଏତେ ଭଲ ସମୟ ନାହିଁ। 2021 ମାର୍ଚ୍ଚ ପରେ, 23 ମାର୍ଚ୍ଚ 2021 ପରେ ପରେ ମ୍ୟାରେଜ୍ର ସମୟ ଆସିବ, ଆପଣଙ୍କର ପ୍ରଫେସନାଲ୍ ଲାଇଫ୍ ମଧ୍ୟ ବହୁତ ଭଲ ଆସିବ। ମେ ମାସ ପରେ ପରେ 21 ମେ ପରେ ପରେ ପ୍ରଫେସନାଲ୍ ଲାଇଫ୍ ବହୁତ ଭଲ ଯିବ, ଆପଣଙ୍କର ଫ୍ୟୁଚର୍ ଭଲ ଅଛି ଆପଣଙ୍କର। ଆଜ୍ଞା, ତେବେ ଆଉ ଗୋଟେ କଥା, ଆମେ କମର୍ସିଆଲ ପ୍ରପର୍ଟି ଆଉ ପ୍ରାଇଭେଟ ପ୍ରପର୍ଟି କଥା ଆଲୋଚନା କଲୁ, ତା ସହିତ ଆଉ ଗୋଟେ କଥା ମଧ୍ୟ କନସିଡରକୁ ଆସେ, ଯେତେବେଳେ ଫ୍ଲାଟ ଆଉ ପ୍ଲଟ କିଣିବା, ପ୍ଲଟ କିଣିଲେ ଆମ ପାଇଁ ବେଟର ହବ କି ଫ୍ଲାଟ କିଣିଲେ ବେଟର ହବ, ସେ ଦିଗରେ ଆମେ କେମିତି ଧ୍ୟାନ ଦେବା? ଆଜ୍ଞା, ଜାତକରେ ଦେଖନ୍ତୁ ଆପଣ ଯେତେବେଳେ ଫ୍ଲାଟ କିମ୍ବା ପ୍ଲଟ କିଣୁଛନ୍ତି, ଜାତକରେ ମଙ୍ଗଳର ପୋଜିସନ୍ ବହୁତ ଭଲ ରହିବା ଦରକାର। ଯଦି ଆପଣ ପ୍ଲଟ କିଣୁଛନ୍ତି ବିଶେଷ କରି ମଙ୍ଗଳର ପୋଜିସନ୍ ବହୁତ ଭଲ ରହିବା ଦରକାର। ମଙ୍ଗଳ ଯଦି ଆପଣଙ୍କର ପଞ୍ଚ ମହାପୁରୁଷ ଯୋଗରେ ରୋଚକ ମହାପୁରୁଷ ଯୋଗ କରୁଛି, ଆପଣଙ୍କର ଫୋର୍ଥ ହାଉସ୍ ଆପଣଙ୍କର କେନ୍ଦ୍ରସ୍ଥାନ ତ୍ରିକୋଣ ସ୍ଥାନ ଲଗ୍ନ 4th, 7th, 12th, 10th ଆପଣଙ୍କର 5, 9 ଯଦି ମଙ୍ଗଳର ପୋଜିସନ୍ ବହୁତ ଭଲ ଅଛି, ସ୍ୱଗୃହୀ ଅବସ୍ଥାରେ ଅଛି, ଉଚ୍ଚ ଅବସ୍ଥାରେ ଅଛି, ସେ କ୍ଷେତ୍ରରେ ଆପଣ ପ୍ଲଟ କିଣନ୍ତୁ, ବହୁତ ଭଲ ରହିବ। ଯଦି ଆପଣଙ୍କ ଜାତକରେ ଶୁକ୍ର ବହୁତ ଭଲ ଅଛି, ଶୁକ୍ର ଆପଣଙ୍କ ରାଜ ଯୋଗ କରୁଛି, ମାଲବ୍ୟ ଯୋଗ କରୁଛି, ପଞ୍ଚ ମହାପୁରୁଷ ମାଲବ୍ୟ ଯୋଗରେ ଆପଣ ଯଦି ଅଛି ଶୁକ୍ର, ତାହେଲେ ଆପଣ ଫ୍ଲାଟ କିଣନ୍ତୁ, ବହୁତ ଭଲ ରହିବ, ଫ୍ୟୁଚର ମଧ୍ୟ ଗ୍ରୋଥ ରହିବ। ଯଦି ଆପଣଙ୍କ ଶୁକ୍ର ଭଲ ଅଛି, ଫ୍ଲାଟ କିଣିଲେ ଆପଣଙ୍କର ଭଲ ରହିବ। ଓକେ, କେନ୍ଦ୍ରାପଡ଼ାରୁ ଆଉ ଜଣେ ଭିଡ଼ିଓ କଲ୍ ମାଧ୍ୟମରେ ଆମ ସହ ଜଣାଇଛନ୍ତି ହିମାଂଶୁ ବାବୁ। ଆଜ୍ଞା ସ୍ୱାଗତ ଜଣାଇବେ କାର୍ଯ୍ୟକ୍ରମକୁ, କମ୍ ପ୍ରଶ୍ନ ରହିଛି ରଖିବେ। ହ୍ୟାଲୋ, ହ୍ୟାଲୋ ହିମାଂଶୁ ବାବୁ, ଶୁଣିପାରୁଛନ୍ତି? ଆଜ୍ଞା କୁହନ୍ତୁ। ହ୍ୟାଲୋ, ଆଜ୍ଞା କୁହନ୍ତୁ। ମୁଁ ହିମାଂଶୁ ଭୂଷଣ ଶତପଥୀ କହୁଥିଲି କେନ୍ଦ୍ରାପଡ଼ାରୁ। ଆଜ୍ଞା ଆଜ୍ଞା, କଣ ପ୍ରଶ୍ନ ରହିଛି ଆପଣଙ୍କର? ମୋର ଫ୍ୟାମିଲି ଡିଷ୍ଟର୍ବାନ୍ସ ରହୁଛି ଯାହା ବି, ତ ସେଇଟା କେମିତି କଣ ସଲ୍ଭ ହେଇପାରିବ, ଟିକେ କିଛି ସଜେସନ ଦେଇପାରିବେ? ଆଜ୍ଞା କୁହନ୍ତୁ, ଆପଣଙ୍କ ଜନ୍ମ ତାରିଖ, ସ୍ଥାନ ଆଉ ସମୟ କଣ? ଜନ୍ମ ତାରିଖ ଅଛି 14 ନଭେମ୍ବର 1900। କିଛି ନେଟୱାର୍କ ଇସ୍ୟୁଜ୍ ରହୁଛି। ଆଜ୍ଞା, ତେବେ ଆମେ ପ୍ରପର୍ଟିରେ ନିବେଶକୁ ନେଇକି ଏତେ ଆଲୋଚନା କଲୁ, ତେବେ ଆଉ ଗୋଟେ କଥା, ଯେତେବେଳେ ପ୍ରପର୍ଟିରେ ନିବେଶ ଅନେକ ଦିଗ ପ୍ରତି ଧ୍ୟାନ ଦେଲା ପରେ ବି କିଛି ନା କିଛି ଅସୁବିଧା ସମ୍ମୁଖୀନ ହେଇଥାଉ, ତାପରେ ଗୋଟେ ମନରେ ଗୋଟେ ଭୟ ଥାଏ କି ଆମେ ଯେଉଁଠି ନିବେଶ କରୁଛୁ ସେଇଟା ଆମ ପାଇଁ ଠିକ୍ ହେବ କି ନାହିଁ, ଏସବୁର ପ୍ରତିକାର କିମ୍ବା ପ୍ରିକସନ୍ସ ତା ସେଇଟା କ'ଣ ରହିଛି? ଆଜ୍ଞା,
ଆପଣ ଦେଖନ୍ତୁ ଭଲ ଭାବରେ ଆପଣଙ୍କ ହରୋସ୍କୋପ୍ ଦେଖନ୍ତୁ, ଆପଣଙ୍କର ଯଦି ସେକେଣ୍ଡ ହାଉସ୍ ବହୁତ ୱିକ୍ ଅଛି ତାହେଲେ ଆପଣଙ୍କ ଫିନାନ୍ସିଆଲି ଗ୍ରୋଥ୍, ଆପଣଙ୍କ ଯାହା ବି ଆପଣ ଡିସିସନ୍ ନେଉଛନ୍ତି ଆପଣଙ୍କ ପାଇଁ ଠିକ୍ ନୁହଁ। ଦେଖନ୍ତୁ ଚନ୍ଦ୍ର କେମିତି ପୋଜିସନ୍ ଅଛି, ଚନ୍ଦ୍ର ଯଦି ନେଗେଟିଭ୍ ଅଛି ତାହେଲେ ଆପଣ କିଛି ବି ଡିସିସନ୍ ନେଇଯିବେ ଅଧିକା ଅସ୍ଥିର ହୋଇକି ନେଇଯିବେ, ସେ ଆପଣଙ୍କର ନେଗେଟିଭ୍ ଡିସିସନ୍ର ଯୋଗୁଁ ଆପଣ ଇନଭେଷ୍ଟ କରିବେ, ଯେଉଁଟାକି ଆପଣଙ୍କୁ ଆଗକୁ ଯାଇକି ଲସ୍ର ଶିକାର ହେବାକୁ ପଡ଼ିବ। ଆପଣ ହରୋସ୍କୋପ୍ ଭଲ ଭାବରେ ଦେଖନ୍ତୁ, ଆପଣଙ୍କର ଫିଫ୍ଥ ହାଉସ୍ ଭଲ ଥିବା ଦରକାର, କାହିଁକିନା ଫିଫ୍ଥ ହାଉସ୍ ଟେକ୍ନିକ୍ ହାଉସ୍, ବୁଧ ମଧ୍ୟ ଆପଣଙ୍କର ଟେକ୍ନିକ୍ କାରକଗ୍ରହ ଯେଉଁଟାକି ଆପଣ ଇନଭେଷ୍ଟମେଣ୍ଟର କାରକଗ୍ରହ। ରାହୁ ଆପଣଙ୍କ ଜାତକ ଯଦି ପଜିଟିଭ୍ ଅଛି ତାହେଲେ ଆପଣ ଯାହା ବି ରିସ୍କ ନେଉଛନ୍ତି ସେଇଟା ଫୁଲଫିଲ୍ ହେବ। କିନ୍ତୁ ଆପଣ ହରୋସ୍କୋପ୍ରେ ଦେଖନ୍ତୁ ବୃହସ୍ପତି ଯଦି ବହୁତ ଭଲ ଅଛି, ଯାହା ବି ଆପଣ ଇନଭେଷ୍ଟ କରୁଛନ୍ତି ପ୍ରପର୍ଟିରେ ତାହା ଗ୍ରୋଥ୍ ଆସିବ। ଏସବୁ ଜିନିଷ ଦିଗ ପ୍ରତି ବହୁତ ଦେଖନ୍ତୁ। ଏ ସେମ୍ ଜିନିଷକୁ ଯଦି ଆପଣ D9 ଚାର୍ଟରେ ମଧ୍ୟ ଦେଖିବେ, ବୃହସ୍ପତି ବହୁତ ଭଲ କଣ୍ଡିସନ୍ ରହୁଛି, ତାହେଲେ ଆପଣ ଭଲ ଇନଭେଷ୍ଟର ହୋଇପାରିବେ। ଇନଭେଷ୍ଟମେଣ୍ଟ କଲେ ଆପଣ ସକ୍ସେସ୍ ହେବେ। ଏଥିପାଇଁ ଦେଖନ୍ତୁ ପ୍ରଥମେ ଆପଣଙ୍କ ଜାତକରେ କେଉଁ ପ୍ଲାନେଟ୍ ଅଧିକା ଷ୍ଟ୍ରଙ୍ଗ୍ ଅଛି। ଯଦି ଆପଣଙ୍କର ବୁଧ ଷ୍ଟ୍ରଙ୍ଗ୍ ଅଛି ତାହେଲେ ଆପଣ କମର୍ସିଆଲ ଇୟର୍ ନିଅନ୍ତୁ। ତ ଭଲ ଭାବରେ ଦେଖନ୍ତୁ ଆପଣ ଇନଭେଷ୍ଟ କଲେ ଆପଣଙ୍କର କେମିତି ଗ୍ରୋଥ୍ ହେବ। ଯଦି ଚନ୍ଦ୍ର ଆପଣଙ୍କର ମିଡ଼ିୟମ୍ କଣ୍ଡିସନ୍ ଅଛି ତାହେଲେ ଚନ୍ଦ୍ରକୁ ଗ୍ରୋଥ୍ କରନ୍ତୁ। ଚନ୍ଦ୍ର ପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଆପଣ ପଲ୍ ପିନ୍ଧିପାରିବେ। ଯଦି ଚନ୍ଦ୍ର ଆପଣଙ୍କର ଟିକିଏ ନେଗେଟିଭ୍ ଇନ୍ଫ୍ଲୁଏନ୍ସ ରହୁଛି, ପ୍ରତ୍ୟେକ ସୋମବାର ଦିନ କଞ୍ଚା କ୍ଷୀର ଶିବଲିଙ୍ଗରେ ଚଢ଼ାନ୍ତୁ। କିନ୍ତୁ ଦେଖନ୍ତୁ ଆପଣଙ୍କର ବୃହସ୍ପତି ଶୁକ୍ର ସେକେଣ୍ଡ ହାଉସ୍ର ଲର୍ଡ଼ କେମିତି କଣ୍ଡିସନ୍ ଅଛି ଦେଖି ଚାହିଁ ଭଲ ଭାବରେ ଇନଭେଷ୍ଟ କରନ୍ତୁ। ଫ୍ୟୁଚର୍ ଆପଣଙ୍କର କଲେ ବହୁତ ଭଲ ରହିବ। ଆଜ୍ଞା, ତେବେ ଇନଭେଷ୍ଟମେଣ୍ଟ ପୂର୍ବରୁ ଥରେ ଜାତକ ଦେଖି ନେବା ଆବଶ୍ୟକ। ଓକେ, ତ ବର୍ତ୍ତମାନ ଆମ କାର୍ଯ୍ୟକ୍ରମରେ ସମୟ ସରିଛି। ଆଜି ସମ୍ପତ୍ତିରେ ନିବେଶକୁ ନେଇକି ଆମେ ଆଲୋଚନା କରୁଥିଲୁ। ଇନଭେଷ୍ଟମେଣ୍ଟ ଯେତେବେଳେ ଆମେ କରୁଛୁ ନିହାତି ଆମେ ଚାହିଁବା କି ଆମ ଭବିଷ୍ୟତ ସିକ୍ୟୋର ହେଉ ବୋଲି। ତ ଯାହା କାରଣ ଥିଲା, ସମାଧାନ, ପ୍ରତିକାର ଏସବୁ ବିଷୟରେ ଆମେ ଜାଣିଲୁ। ଅନେକ ଦର୍ଶକ ଆମକୁ କଲ୍ କରିଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବା। ସାର୍, ଆପଣଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବା। ତ ବର୍ତ୍ତମାନ ପାଇଁ କାର୍ଯ୍ୟକ୍ରମରେ ସମୟ ସରିଛି। ରହୁଛୁ, ନମସ୍କାର।